ଆମେ ବି କୌଣସିଥିରେ କମ୍ ନୁହେଁ। ପୁଣି ଚମକିଲେ କୋରାପୁଟର ଝିଅ। ଜାତୀୟ ସ୍ତରରେ ରାଜ୍ୟ ପାଇଁ ଆଣିଲେ ଗୌରବ। କୁହାଯାଏ ଅକ୍ଲାନ୍ତ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ମଣିଷକୁ ଉଚ୍ଚତମ ଶିଖରରେ ପହଞ୍ଚାଇଥାଏ, ଆଉ ଏହି କଥାକୁ ସଫଳ ରୂପାୟନ କରି ଦେଖାଇଛନ୍ତି କୋଟପାଡ଼ ଝିଅ ନେନ୍ସି ରାଣୀ। କୋରାପୁଟ କୋଟପାଡ଼ ମିଶନ କମ୍ପାଉଣ୍ଡ ନିବାସୀ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ରୋଟି ତଥା ବିଭାସିନୀ ଦ୍ରାକ୍ଷଲତାଙ୍କ କନ୍ୟା ସୁଶ୍ରୀ ନେନ୍ସି ରାଣୀ ନିଜ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ସେ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟମା ପ୍ରତିଯୋଗିତାରେ 83 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିଶନ ଡ୍ରିମ୍ସରେ ମିସ୍ ଇଣ୍ଡିଆ ମିସ୍ ସେଲ୍ଫ ଡ୍ରିଭେନ୍ ଟାଇଟଲରେ ବିଜୟୀ ହୋଇ ଅବିଭକ୍ତ କୋରାପୁଟ ଓ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ମୁଁ ତ ବେଶୀ ଖୁସି ଅଛି, କିନ୍ତୁ ଏଥିପୂର୍ବେ ମୋର ଇଚ୍ଛା ନଥିଲା। ତାର ଟ୍ୟାଲେଣ୍ଟ ଦେଖିକରି ମୁଁ ଏବେ ବହୁତ ଖୁସି ଅଛି। ଯେମିତିକି ସେ ଆଗକୁ ବଢ଼ିପାରିବ, ଏଥିପାଇଁ ମଧ୍ୟ ବିଶେଷ କରି ମୁଁ ଈଶ୍ୱରଙ୍କ ନିକଟରେ ପ୍ରେୟାର କରୁଛି। ସେ ଛୋଟବେଳରୁ ତାର ଡ୍ରିମ୍ସ ଟା ରହିଥିଲା ବ୍ୟୁଟି, ଆଉ ସେ ସଦାବେଳେ ମୋର ଡେକୋରେଟ୍ ଜିନିଷ ନିଏ, ଆଉ ମୁଁ ନ ଦେଖିଲା ବେଳକୁ ବହୁତ ସଜାବଜା ହୋଇକି ନିଜକୁ ହିରୋଇନ୍ ବୋଲି କହିଥାଏ। 2017ରୁ ସେ ମିସ୍ କଳିଙ୍ଗରେ ଯାଇକି କୃତିତ୍ୱ ଲାଭ କରୁଛି, ଆଉ ବର୍ତ୍ତମାନ ଅନଲାଇନ୍ ଥ୍ରୁରୁ ଏଇ ଡ୍ରିମ୍ଟା ତାର ସକ୍ସେସ୍ ହେଇଛି। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିଲେ ବି ନେନ୍ସି ତାଙ୍କ ସ୍ୱପ୍ନକୁ କେବେ ଭୁଲି ନଥିଲେ। ସେ ଜାଣିଥିଲେ ତାଙ୍କ ପରିଶ୍ରମ କେବେ ବ୍ୟର୍ଥ ଯିବନି। ତେବେ ନେନ୍ସିଙ୍କ ପିଲାଟି ଦିନରୁ ହିଁ ଆକ୍ଟିଂ ଏବଂ ଡ୍ୟାନ୍ସ ପ୍ରତି ଦୁର୍ବଳତା ରହିଥିଲା। ହେଲେ ପ୍ରଥମେ ନେନ୍ସିଙ୍କ ବାପା ନିଜ ଝିଅକୁ ଏହି କ୍ଷେତ୍ରରେ ଛାଡ଼ିବାକୁ ପସନ୍ଦ କରୁନଥିଲେ, କିନ୍ତୁ ଝିଅର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲେ ବାପା। ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟସ୍ତରରେ ନେନ୍ସି ଅଂଶଗ୍ରହଣ କରି ନିଜର ପ୍ରତିଭାକୁ ଲୋକଙ୍କ ସାମ୍ନାରେ ଆଣିଥିଲେ। ତେବେ 2017ରେ ନେନ୍ସି ମିସ୍ କଳିଙ୍ଗରେ ଅଂଶଗ୍ରହଣ କରିଥିଲେ, ଏବଂ ଆଗକୁ ନେନ୍ସି ବଲିଉଡ୍ ଏବଂ ଟଲିଉଡ୍ରେ ନିଜର ପ୍ରତିଭା ଦେଖାଇବା ସ୍ୱପ୍ନ ରଖିଛନ୍ତି। ଆଗକୁ ସ୍ୱପ୍ନ ଅଛି, ମୁଁ ମଡେଲିଂ କରିବି, ଆଉ ଡ୍ରିମ୍ ତ ଅଛି ଆଗକୁ ଆଉ ଯିବି, ମୁଁ ଫେମିନା ମିସ୍ ଇଣ୍ଡିଆ ପାଇଁ ମୁଁ ଟ୍ରାଏ କରିବି, ଆଉ ଏଇଟା ଡ୍ରିମ୍ ଅଛି ମୋର। ଯଦି ମୋତେ ସୁଯୋଗ ମିଳିବ, ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ବଲିଉଡ୍ରେ, ତ ମୁଁ ନିଶ୍ଚୟ ଟ୍ରାଏ କରିବି। ନେନ୍ସିଙ୍କ ଅକ୍ଲାନ୍ତ ପରିଶ୍ରମ ଓ ଆତ୍ମବିଶ୍ୱାସ ଆଜି ତାଙ୍କୁ ଉଚ୍ଚତମ ଶିଖରରେ ପହଞ୍ଚାଇଛି, ତେଣୁ ତାଙ୍କ ସ୍ୱପ୍ନ ସାକାର ହେବା ସହ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ ଆମର କାମନା। କୋଟପାଡ଼ରୁ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।